ଦେଖାଉଛି ଆଉ କେଉଁଠି ସବୁଠୁ କମ୍ ପ୍ରାଇସ୍ ମୁଁ ସେଇଠି ବି ଆପଣଙ୍କୁ କହିବି। ରିଟର୍ନ ପଳେଇ ଆସିଲୁ। ଏବେ ଗୋଟେ ବ୍ୟାଗ୍ ମୋବାଇଲ ଜୋତା ରଖିବା ପାଇଁ ଗଲା 100 ଟଙ୍କା। ଭାବିଲୁ 100 ଟଙ୍କା ଦେଇକି ମୁଁ ଯଦି ଏଇଠି ଜୋତା ଷ୍ଟାଣ୍ଡରେ ରଖିବି ଭିତରେ ଅଭଢା 100 ଟଙ୍କା ଖାଇଲେ ମୋ ପେଟ ଫୁଲ୍ ହେଇଯିବ। ମାନେ ଅଭଡା ଯାହା ଜୋତା ରଖିବା ରେଟ୍ କଣ ସେଇଆ? କୋଉ ରେଟ୍ ରେ ଠକୁଛନ୍ତି ଦେଖୁଛୁ ତ ମାନେ 100 ଟଙ୍କା ଯଦି 5 ଜଣ ଆସିବେ 5ଟା ବ୍ୟାଗ୍ ରଖିବେ 500 ଟଙ୍କା ମାନେ ଏଇ ଜୋତା ଷ୍ଟାଣ୍ଡ ରୁ 5ଟା ବ୍ୟାଗ୍ ରଖିଦେଲେ 500 ଟଙ୍କା। ତାମାନେ ଭାବନ୍ତୁ କୋଉ ରେଟ୍ ରେ ଏମାନେ ଠକୁଛନ୍ତି। ଆମେ ଆଉ ଲୋକାଲ ଲୋକ ଆମର ଚଳିଗଲା ଯୋଉମାନେ ବାହାରୁ ଆସିଥିବେ ସେମାନେ ବାଧ୍ୟ ନା ହେଇକି ଆମକୁ ରଖିକି କଣ ଯିବେ। ଛାଡ଼ିଦେଲେ ନା କଣ? ନାଇଁ ଆମକୁ ଛାଡିଲେନି ଆମେ ରଖିଲେନି ହୁଁ କିନ୍ତୁ ବାହାର ଲୋକମାନେ ଆସୁଛନ୍ତି ସେମାନେ ବାଧ୍ୟ ହେଇକି ରଖିକି ଯାଉଥିବେ ଠକାମି ବେଶୀ ହଁ ଖାଇବା ପାଇଁ। ମାନେ ଯିଏ ବହୁତ ଦୂରରୁ ଆସୁଛନ୍ତି ସେମାନେ ତ ଆଉ ଏଇ 100 ଟଙ୍କା ପାଇଁ ଏତେ ଦୂରରୁ ଯେହେତୁ ଆସୁଛନ୍ତି 100 ଟଙ୍କା ପାଇଁ ତ ଫେରିକି ପଳେଇବେନି ତାଙ୍କୁ ରଖିବାକୁ ବାଧ୍ୟ। ତ ଫାଇଦା ଉଠଉଛନ୍ତି ଏମାନେ ସେଇଟାରୁ ଆଉ। ତ ସରକାରଙ୍କର ଯାହାବି ମାନେ କାମ କରିଛନ୍ତି ଭଲ